ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ମାଉସୀ ଘରକୁ ବାହାରିବେ କାଳିଆ ସାଆନ୍ତ। ଏଥିପାଇଁ ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ। ଆଜି ନବଯୌବନ ବେଶରେ ଭକ୍ତ ଭଗବାନଙ୍କର ହୋଇଛି ମହାମିଳନ। ସକାଳ 7:30ରେ ଆରମ୍ଭ ହୋଇଥିଲା ପରିମାଣିକ ଦର୍ଶନ। ଦକ୍ଷିଣ ଦ୍ୱାର ଦେଇ ଶ୍ରଦ୍ଧାଳୁ ପରିମାଣିକ ଟିକେଟ୍ ଯୋଗେ ଶୃଙ୍ଖଳିତ ଦର୍ଶନ କରିଥିଲେ। ପରେ ସକାଳ 8:00ରୁ 11:20 ପର୍ଯ୍ୟନ୍ତ ଚାଲିଥିଲା ସର୍ବସାଧାରଣ ଦର୍ଶନ। 14 ଦିନ ପରେ ଚକା ଆଖିକୁ ଦେଖି ବିଭୋର ଭକ୍ତ। ଆଜିର ପବିତ୍ର ନେତ୍ର ଉତ୍ସବ ଶ୍ରୀମନ୍ଦିରର ବିଧି ବିଧାନ ପରମ୍ପରା ଅନୁସାରେ, ବୈଦିକ ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ମହାସ୍ନାନ, ସର୍ବାଙ୍ଗ ଚନ୍ଦନ ଲାଗି ନେତ୍ର ଉତ୍ସବ, ଏ ସମସ୍ତ କାର୍ଯ୍ୟ ସମାପନ ହୋଇ ସମସ୍ତ ନୀତିକାନ୍ତି ସହିତ ମହାପ୍ରଭୁଙ୍କର କାର୍ଯ୍ୟ ହେଲେ ଆସନ୍ତାକାଲି କାଳିଆ ସାଆନ୍ତ ବାହାରକୁ ବାହାରିବେ, ବିଶ୍ୱବାସୀଙ୍କୁ ଆଲିଙ୍ଗନ କରିବା ପାଇଁ। ସବୁ ଡେଲି ଆସିକି ଦର୍ଶନ କରିଥିଲି କାଳିଆ ସାଆନ୍ତ ପଇଲେ ଯେତେବେଳେ ଜରରେ, ଆଉ କଣ ତାକୁ ଦର୍ଶନ ମିଳିଗଲା, ଆଉ ମିଳିଲାନି କାଳିଆ ସାଆନ୍ତ, ବଢିଆ ଦର୍ଶନ ମିଳିଲା। ରଥଯାତ୍ରା ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। 6:00ରେ ମଙ୍ଗଳ ଆଳତୀ, 7:00ରେ ଅବକାଶ ନୀତି, 9:30ରେ ପହଣ୍ଡି ଆରମ୍ଭ ହୋଇ 12:30ରେ ପହଣ୍ଡି ଶେଷ ହେବ। ଅପରାହ୍ନ 2:30ରୁ 3:30 ଯାଏଁ ଛେରା ପହଁରା ଚାଲିବ। ସେହିପରି ଅପରାହ୍ନ 3:00ରୁ 4:00 ମଧ୍ୟରେ ଚାରମାଳ ଓ ଘୋଡ଼ା ଲାଗିବା ନୀତି। ଅପରାହ୍ନ 4:00ରୁ ରଥ ଟଣା ଆରମ୍ଭ ହେବ। ସେପଟେ ଆଜି ଅପରାହ୍ନରେ ଶ୍ରୀମନ୍ଦିରରୁ 3 ଜଣ ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କ ଆଜ୍ଞାମାଳ ଧରି ରଥ ଖଳାରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ରଥ ଟଣା। ପ୍ରଥମେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ, ପରେ ଦେବୀ ସୁଭଦ୍ରାଙ୍କ ଦର୍ପତଳନ ରଥ ଓ ଶେଷରେ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଟଣାଯାଇଥିଲା। ସନ୍ଧ୍ୟା ସୁଦ୍ଧା 3 ରଥ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିଥିଲେ। ପ୍ରବଳ ଖରା ଓ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ଛତା, ସେଡ୍, ପାନୀୟ ଜଳ ଓ ଅଗ୍ନିଶମ ବିଭାଗ ପକ୍ଷରୁ ସିଞ୍ଚନର ବ୍ୟବସ୍ଥା ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରାୟ 70 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଥିଲେ। ରଥଯାତ୍ରାରେ ବିଦ୍ୟୁତ୍ କାଟ ନ କରିବାକୁ TPCODL ଓ ଶକ୍ତି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। ପହଣ୍ଡି କାଲି 8 ଘଣ୍ଟା ସମୟରେ ଅଛି, ଆମେ ତା ବହୁତ ପୂର୍ବରୁ କରିବା ପାଇଁ, ଘଣ୍ଟାକ ପୂର୍ବରୁ କରିବା ପାଇଁ ବ୍ୟବସ୍ଥା ହେଇଛି। କାହିଁକିନା ଏଇ ଯେଉଁ ଖରା ହେଉଛି, ସେହି ସକାଶେ ସମସ୍ତେ ରାତି ଅନିଦ୍ରା ହେଇକରି ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ କରିବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି। ପୁରୀ ସହରକୁ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ TPCODL କର୍ତ୍ତୃପକ୍ଷଙ୍କୁ କୁହାହେଇଛି। ଏନର୍ଜି ଡିପାର୍ଟମେଣ୍ଟ ମଧ୍ୟ ତାକୁ ମନିଟର କରୁଛନ୍ତି। ଆଶା ରଖୁଛୁ ସେମିତି ବିଶେଷ କିଛି ଅସୁବିଧା ହେବ। ଖାଲି ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ଆମର ମୋର ଦେନ୍ 180 ପ୍ଲାଟୁନ୍ ଆଉ ସିନିୟର ଅଫିସର ସବୁ ମୋବିଲାଇଜ୍ ହେଇଯାଇଛନ୍ତି, ରିହର୍ସଲ ହେଇଯାଇଛି। ଆଉ ମୁଁ ଆଶା କରୁଛି ମହାପ୍ରଭୁର କୃପାରେ ଲାଷ୍ଟ ଇୟର ଯେମିତି ଭଲରେ ହେଇଥିଲା ଏ ଟାଇମ୍ ବି ଭଲରେ ହେବ। ଆସନ୍ତାକାଲି ରଥଯାତ୍ରା ସିଂହଦ୍ୱାରରେ ଦଣ୍ଡାୟମାନ 3 ରଥ ଏବେ ମହାପ୍ରଭୁଙ୍କ ଆଗମନକୁ ଅପେକ୍ଷାରତ। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ରବି ନାରାୟଣ, ଗଣେଶ ଓ ସନାତନଙ୍କ ସହ ସନ୍ତୋଷ ଜେନା, ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।